ଦୀପାବଳି ସରିଲା ପରେ ଆମର ସୁଭଦ୍ରା କ'ଣ କରୁଛୁ? ହଁ ବଇଛୁ ସୁଭଦ୍ରା? ସୁଭଦ୍ରା ଏଇଠି ବସିକି କ'ଣ କରୁଛି ଦେଖନ୍ତୁ। ଘର ଓଳେଇ ଦେଲି ବର୍ତ୍ତମାନ। ବଳୁ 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 ଖାଇସାରିଲାଣୁ? ଶୋଇଛୁ? ହଁ ଶୋଇଛୁ? ବଳୁ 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 ଶୋଇଛୁ ନା କ'ଣ? ହଁ କ'ଣ ଗୋଇଠା ମାରୁଛୁ ମତେ? ବଳୁ ଗୋଇଠା ମାରୁଛୁ କ'ଣ ନେଇଛି? ଭଲ ହେଇଗଲା। ଦେଖ ଆମ ବଳୁର କ'ଣ ହେଇଥିଲା ପଛପଟ ଏଇଠି। ଓଲୋ ଭଲ ହେଇଗଲା। ହଁ କ'ଣ ବଳୁ ବଳୁ କ'ଣ ଖାଇବୁ? ମାଉ? ହଁ ହଁ।